ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ସ୍କୋୟାର ଚ୍ୟାନେଲକୁ। ଆକ୍ଚୁଆଲି ଷ୍ଟୁଡିଓ ସ୍କୋୟାରକୁ ନୁହଁ, ଆମେ ଆସିଛୁ ମନୋଜ ଭାଇଙ୍କ ଘରକୁ। ଯେମିତି ଲାଇଭରେ ଆପଣମାନେ ଦେଖିଥିବେ, ଯଦି ଆଜି ଲାଇଭରେ ଥିବେ, ମୁଁ କହିଥିଲି କି ମନୋଜ ଭାଇଙ୍କ ଘରକୁ ଯିବୁ, ତାଙ୍କ ବିଷୟରେ କଥା ହବୁ, ତା ସହିତ ତାଙ୍କର କ'ଣ କ'ଣ କାମ, ଷ୍ଟୁଡିଓ ସହିତ ତାଙ୍କର କନେକ୍ସନ କ'ଣ, ସେ ବିଷୟରେ କଥା ହବା। ଆକ୍ଚୁଆଲି ଆପଣଙ୍କ ଘରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର। କ'ଣ କ'ଣ କାମ ହେଇଛି, ଷ୍ଟାର୍ଟ କେମିତି ହେଲା, ସେ ବିଷୟରେ କଥା ହବା। ଆଗେ ନିଜ ବିଷୟରେ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ ବା ନାଟକ, ଯେମିତି ନାଟକ ଜର୍ଣ୍ଣି, ନାଟକ କରିଛ ବହୁତ ସାରା। ମୁଁ ନାଟକ ବିଗତ 20-25 ବର୍ଷ ହେଲାଣି ନାଟକ କରୁଛି। ଥିଏଟର ନାଟକ? ଥିଏଟର ନାଟକ। ବେସିକଲି ଆମର ବେସ୍ ହେଉଛି ଥିଏଟର, ମାନେ ଷ୍ଟ୍ରିଟ୍ ପ୍ଲେ, ପଥପ୍ରାନ୍ତ ନାଟକରୁ ଆମର ବେସ୍। ମୁଁ ଯେଉଁ ଅନୁଷ୍ଠାନରେ ଅଛି, ତା ନାଁ ହେଉଛି mirror theatre, SDA mirror theatre. Director? Director ହେଉଛନ୍ତି ଆମର ସୁଭାଷ ଚନ୍ଦ୍ର ପ୍ରଧାନ। ଆଉ ତେଣୁକରି ସେଇ ଅନୁଷ୍ଠାନ ଗୋଟେ ୱାର୍ଲଡ ରେକର୍ଡ କରିଛି। ହଁ, ୱାର୍ଲଡ ରେକର୍ଡ। ୱାର୍ଲଡରେ ବି କୋଉଠି ହେଇନି, ଫାର୍ଷ୍ଟ ଟାଇମ ହେଲା ଓଡ଼ିଶାରେ ମିରର ଥିଏଟର। ମିରର ଥିଏଟର କରିଛି। ସେଟା କାଇନ୍ ଜୁରି ବୋଲିକିରି ଗୋଟେ ନାଟକ। ଆମେ ତାକୁ ମାନେ 48 ଘଣ୍ଟା ପର୍ଯ୍ୟନ୍ତ କରିବୁ ବୋଲି କହିଥିଲୁ, କିନ୍ତୁ ଆମେ ନିଜ ରେକର୍ଡ, ଆମ ନିଜ ରେକର୍ଡ ଆମେ ଭାଙ୍ଗି ଦେଇଛୁ। ଆମେ 48 ଘଣ୍ଟା ପର୍ଯ୍ୟନ୍ତ ନାଟକ କରିବୁ ବୋଲି ଦାବି କରିଥିଲୁ, କିନ୍ତୁ ଆମ ରେକର୍ଡକୁ ଆମେ ହିଁ ଭାଙ୍ଗିଦେଲୁ। ଆମେ ସେଟାକୁ 50 ଘଣ୍ଟା କେତେ ମିନିଟ୍ ପର୍ଯ୍ୟନ୍ତ ଆମେ କ୍ରସ୍ କରି ଯାଇଥିଲୁ। ଥରେ 48 ଘଣ୍ଟା କମ୍ପ୍ଲିଟ୍ ହେଇଥିଲା? ନାଇଁ, 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ନାଟକ ହଉଥିଲା। ଓହୋ, ଆଚ୍ଛା। ମାନେ 200 କଳାକାରଙ୍କୁ ନେଇକିରି, ଅଡିଏନ୍ସକୁ ନେଇକିରି ଏ ନାଟକ ଓଡ଼ିଶାର, ସେ ହେଉଛି ସବୁ, ମାନେ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ସମ୍ବଲପୁରୀ ପ୍ଲେ, କାଇନ୍ ଜୁରି। ତା ନାଁ ଥିଲା କାଇନ୍ ଜୁରି। ତମେ କଣ କ୍ୟାରେକ୍ଟର କରୁଥିଲ ସେଥିରେ? ମୁଁ ତ ବହୁତ ଗୁଡାଏ ନାଟକରେ କରିଛି, କିନ୍ତୁ ଗୋଟେ ନାଟକର କ୍ୟାରେକ୍ଟର ମୁଁ କହିଲେ ବି ମନେ ନାହିଁ। ସେଥିରେ ମାନେ ମଲ୍ଟିପୁଲ ନାଟକ ଥିଲା, ଗୋଟେ ନାଟକ? ନାଇଁ, ମାନେ ଆମର 100ଟି ନାଟକ ହେଇଥିଲା, ସେ 100ଟି ନାଟକକୁ ଯୋଡିକି ଗୋଟିଏ ନାଟକ କରାହେଇଥିଲା। ଓ ଆଚ୍ଛା। ମୁଁ ଭାବୁଥିଲି କଣ, ଯେତେବେଳେ ମୁଁ ଶୁଣିଲି, ମୁଁ ଏତେ କ୍ଲିୟର ଜାଣିନଥିଲି, ମୁଁ ଭାବିଲି ଗୋଟେ ନାଟକ, ତାକୁ ବୋଧେ ମଲ୍ଟିପୁଲ ଲୋକ ଥିଲେ। ନାଇଁ ନାଇଁ, ଆମ ଅର୍ଗାନାଇଜେସନର 100ଟି ନାଟକକୁ ଯୋଡିକି ଗୋଟିଏ ନାଟକ କରାହେଇଥିଲା ଏବଂ ତାକୁ ଲିଙ୍କ ବି ମଝିରେ ମଝିରେ ଦିଆହେଇଥିଲା, ନାଚ ଗୀତ। ନହେଲେ କଣ୍ଟିନ୍ୟୁଅସଲି ଗୋଟେ ଲୋକ ଯଦି ନାଟକ ଦେଖିବ ବସିବାକୁ, ଆମେ ଗୋଟେ ଘଣ୍ଟା ନାଟକ କଲା ବେଳକୁ ଲୋକ ଦେଖିବାକୁ ବୋର୍ ହେଇଯାଉଛନ୍ତି, ଆଉ ଇଏ 48 ଘଣ୍ଟା ପର୍ଯ୍ୟନ୍ତ କିଏ ବସିବ ନାଟକ ଦେଖିବା ପାଇଁ? ତା ଭିତରେ ଯୋଉ ଗୋଟେ ଗୋଟେ ନାଟକ କେତେ ଡ୍ୟୁରେସନ ଥିଲା କି? ଗୋଟେ ଗୋଟେ ନାଟକ ଘଣ୍ଟେ ଘଣ୍ଟିକିଆ ବି ଥାଏ, ଅଧ ଘଣ୍ଟିଆ ବି ଥାଏ, 45 ମିନିଟର ଥାଏ, ଏଇଭଳିଆ। ମିନିମମ୍ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ ଗୋଟେ ଘଣ୍ଟାର ନାଟକ ଏଡ୍ ହେଇକିରି ଥିଲା। ଟୋଟାଲ ମାନେ ସବୁକୁ ମିଶେଇକି ଗୋଟିଏ ନାଟକ କରାହେଇଥିଲା। ମାନେ ଓଡ଼ିଶା ପାଇଁ ଗୋଟେ ବହୁତ ବଡ କଥା। ଓଡ଼ିଶା ପାଇଁ ନୁହେଁ, କେବଳ ପ୍ରଥମ ଥର ହେଲା ପାଇଁ, ଭାରତ ପାଇଁ, ଇଣ୍ଡିଆ ପାଇଁ ବହୁତ ବଡ କଥା। ଲଙ୍ଗେଷ୍ଟ ପ୍ଲେ, ଯୋଉଟା କି ଏଭଳିଆ କେବେ ହେଇନଥିଲା। ନା, ୱାର୍ଲଡରେ କେବେ ହେଇନଥିଲା। ହେଇନଥିଲା, ଏଇଟା ଫାର୍ଷ୍ଟ। ଲୋକ କଣ୍ଟିନ୍ୟୁ ତାପରେ ଆସି ଦେଖୁଥିଲେ? କଣ୍ଟିନ୍ୟୁଅସଲି ଲୋକ ବି କେହି ଆସି, ମାନେ ସେଇଭଳିଆ ଲୋକଙ୍କୁ କରାଯାଇଥିଲା ଯେ ଆପଣ ଏଇ ଟାଇମରେ ଆସିବେ, କାହିଁକିନା କଣ୍ଟିନ୍ୟୁଅସଲି 48 ଘଣ୍ଟା ବସିକି କେହି ନାଟକ ଦେଖିପାରିବେନି। ଯିଏ ଆସିଲେ ବସିଲେ, ଦେଖିଲେ, ପଳେଇଲେ, ଫେର ଆସିଲେ। ତାଙ୍କ ପାଇଁ ଆରେଞ୍ଜମେଣ୍ଟ ବି କରାହେଇଥିଲା। ସେମାନେ ଯଦି ସପୋଜ ଜଣେ ଆସୁଛି ନାଟକ ଦେଖିବା ପାଇଁ, ତା ଘରେ ଖାଦ୍ୟ କେମିତି କିଏ ତିଆରି କରିବ? ତା ଘର ପରିବାରଟା ଯାକ ନାଟକ ଦେଖି, ତେଣୁ ତାଙ୍କ ପାଇଁ ଖାଦ୍ୟରେ ରାତିରେ ଡିନର କରାହେଇଥିଲା, ଦିନ ବେଳା ଲଞ୍ଚ କରାହେଇଥିଲା। ରାତିରେ ଯେଉଁମାନେ ବସିକି ହୋଲ୍ ନାଇଟ୍ ଦେଖୁଥିଲେ, ତାଙ୍କ ପାଇଁ ଚା ବିସ୍କୁଟ ଏସବୁର ବନ୍ଦୋବସ୍ତ ବି କରାହେଇଥିଲା। ମାନେ କୌଣସି ପ୍ରକାର ଅସୁବିଧା ଯେମିତି ଦର୍ଶକଙ୍କର ନ ହୁଏ, ସେ ପ୍ରତି ଧ୍ୟାନ ପୁରାପୁରି ଦିଆହେଇଥିଲା। ଆଚ୍ଛା, ଇଏ ଥିଲା ଦର୍ଶକଙ୍କ କଥା, ବଟ୍ ଆରେଞ୍ଜମେଣ୍ଟ, ଆର୍ଟିଷ୍ଟ କଣ ଆରେଞ୍ଜମେଣ୍ଟ କେମିତି ଥିଲା? ଆର୍ଟିଷ୍ଟ ଆମର ଅନଲାଇନ ତାକୁ କରାହେଇଥିଲା ଆଗରୁ, 3 ମାସ ଆଗରୁ ଅନଲାଇନରେ ଆଡଭର୍ଟାଇଜମେଣ୍ଟ ସବୁ ଜାଗାରେ କରାହେଇଥିଲା କି ଯେଉଁମାନେ ଚାହିଁବେ ଆସିବେ, ନାଟକ କରିପାରିବେ ବିନା ପଇସାରେ, ମାନେ ତାଙ୍କୁ ପଇସା ଟଙ୍କାଟେ ଦେବାକୁ ପଡ଼ିବନି, ଆଉ ସେମାନେ ନାଟକ କରିବେ, ନାଟକ ଶିଖି ବି ପାରିବେ, ଏଇଭଳିଆ ହିସାବରେ ହେଇଥିଲା। ଆଉ ମାନେ ଗୋଟେ ଟିମ୍ ସରିଲା ନାଟକ, ସିଏ ଯାଇକି ରେଷ୍ଟ କଲେ, ଫେର ଅଲଗା ଟିମ୍ ଆସିଲା, ଏମିତି କଣ୍ଟିନ୍ୟୁ ଗୋଟେ ଗୋଟେ। ବଢିଆ ଏକ୍ସପିରିଏନ୍ସ ନେଲ, ଯୋଉଟା କି ଲାଇଫ ସାରା ଏକ୍ସପିରିଏନ୍ସ ରହିବ ଏଟା। ଆମକୁ ସାର୍ଟିଫିକେଟ ବି ମିଳିଛି, ମାନେ ସେ ୱାର୍ଲଡ ରେକର୍ଡ, ୱାର୍ଲଡ ରେକର୍ଡର ସାର୍ଟିଫିକେଟ ବି ଆମେ ପାଇଛୁ। Guinness world book of record ଏଟା ବୋଧେ, Limca book, Limca book of record. କହିବାକୁ ଗଲେ Guinness world book of record ଯଦି ଆପ୍ଲାଏ ହେଇଥାନ୍ତା, ସେଥିରେ ବି ପାଇଥାନ୍ତା। ହଁ, ତା ପାଇଁ ଆପ୍ଲାଏ ବି ହେଇଥିଲା, କିନ୍ତୁ କଣ ଗୋଟେ ପ୍ରୋବ୍ଲେମ ହେଲା ଯେ ଆଉ ଆଗକୁ ସେଟା ହେଇଥିବ, କିନ୍ତୁ କାହିଁକି ନା ଏଇଭଳିଆ କେବେ ହେଇନି, ଅଲ ଓଭର ୱାର୍ଲଡ ରେ ଏତେ ଲଙ୍ଗେଷ୍ଟ କୋଉଠି ହେଇନି। ଓକେ, ଇଏ ତ ହେଲା ନାଟକ ଜର୍ଣ୍ଣି। ଏବେ ଆସିବା କ୍ୟାମେରା କଥା। କ୍ୟାମେରା କଣ କେବେ ଷ୍ଟାର୍ଟ କଲ, କେମିତି ଷ୍ଟାର୍ଟ କଲ? କ୍ୟାମେରା ଫାଷ୍ଟ ମୁଁ କରିଥିଲି ସିରିଏଲ ଇଟିଭି ଓଡ଼ିଆରେ, ଇଟିଭି ଓଡ଼ିଆ ପଣତକାନି। ଟିକି ଅପାଙ୍କ ସାଙ୍ଗରେ ମତେ ଗୋଟେ ଛୋଟ କାଉ ବୟର କ୍ୟାରେକ୍ଟର ମିଳିଥିଲା। ଟିକି ଅପା ମାନେ ଅପରାଜିତା? ଅପରାଜିତା ମ୍ୟାଡମ। ସେଥିରେ କରିଥିଲି। ତାପରେ କଲି ସକାଳ ସୂର୍ଯ୍ୟ, ଆମର ନିହାର ସାମଲଙ୍କର ଯେଉଁ ପ୍ରଡ଼କ୍ସନ୍, ତାଙ୍କ ପ୍ରଡ଼କ୍ସନ୍ରେ ବିଜୟ ସାର୍ଙ୍କ ସାଙ୍ଗରେ, ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ଉପରେ ରହିଲେଣି, ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି ଗୋଟେ ଇଏ ଚରିତ୍ର, ମାନେ ଲେବର ୟୁନିୟନ ଲିଡରର ଚରିତ୍ରଟେ କରିଥିଲି। ଏପର୍ଯ୍ୟନ୍ତ କ'ଣ କେତେ କାମ କ'ଣ ହେଇଗଲାଣି? ଏବେ ରିସେଣ୍ଟଲି ଏବେ ଗୋଟେ ସର୍ଟ ଫିଲ୍ମରେ ବି କରିଛି ଅଶ୍ରୁ ଭାଇଙ୍କ ସାଙ୍ଗରେ। ଆଉ ଏଇ ରିସେଣ୍ଟଲି ଏବେ ମୋର କାମ ସରିଛି ଗୋଟେ ଓଡ଼ିଆ ଫିଲ୍ମ। ମାନେ କଣ୍ଟିନ୍ୟୁ ଚାଲିଛି କାମ? ଚାଲିଛି, କଣ୍ଟିନ୍ୟୁ କାମ ଚାଲିଛି। କାମ ଶିଖିଥିଲ, ନାଟକ କରୁଥିଲ, ତା ସହିତ କଣ୍ଟିନ୍ୟୁ କାମ ଚାଲିଛି। ଷ୍ଟୁଡିଓ ସହିତ ବା ମୋ ସହିତ କେମିତି କନେକ୍ଟ ହେଲ? ମୁଁ ଜାଣିନଥିଲି ତମ ଘର ଏଇଠି ବୋଲି, ଆମ ଯାଜପୁରରେ ବୋଲି ମୁଁ ଜାଣିନଥିଲି। ନା, ପ୍ରାୟ ଟାଇମରେ ମୁଁ ଫେସବୁକରେ ଦେଖେ, କିଛି ଗୋଟେ ପୋଷ୍ଟ ପକେ, ସେତେବେଳେ ତମେ ମେସେଜ କର। ମୁଁ ଜାଣିନଥିଲି କି ତମ ଘର ଏଇଠି ବୋଲି। ତାପରେ ମୁଁ ଜାଣିଲି କି ତମ ଘର ଏଠି। ତାପରେ ଆମ ଏଥିରେ ତମେ ଜଏନ୍ ହେଲ, କଣ୍ଟିନ୍ୟୁ କଲ। ତ ମତେ କେମିତି ଜାଣିଲ? ସେଇ ତ ସେଇ ସୋସିଆଲ ମିଡିଆ ମାଧ୍ୟମରେ ଜାଣିଲି। ଦେଖିଲି ଷ୍ଟୁଡିଓ SBR ଗୋଟେ ଚ୍ୟାନେଲ, ତାପରେ ଫାଷ୍ଟ ଫେସବୁକରେ ଦେଖିଦେଲି। ତାପରେ ମୁଁ ଖୋଜିଲି ଏଇଟା ୟୁଟ୍ୟୁବରେ ଅଛି କି ନାହିଁ। ଦେଖିଲା ୟୁଟ୍ୟୁବରେ ଅଛି। ତାପରେ ୟୁଟ୍ୟୁବରେ ଯାଇକି ସବସ୍କ୍ରାଇବ୍ କରିଦେଲି, ଆଉ ଭଲ ଭଲ ଇନଫର୍ମେସନ୍ ସବୁ ଆସୁଛି। ଭିଡ଼ିଓ ମୁଁ କଣ୍ଟିନ୍ୟୁଅସ୍ ଦେଖିଲି, ମୋତେ ଭଲ ଲାଗିଲା। ତାପରେ ଧୀରେ ଧୀରେ ତମ ସାଙ୍ଗରେ କନେକ୍ଟ ହେଲି, ତମ ନମ୍ବର ସେଇଠୁ କଲେକ୍ଟ କଲି, ନମ୍ବର ନେଇକି ପଚାରିଲି। ଜାଣିଥିଲ ଆମ ଘର ଯାଜପୁର? ନା, ମୁଁ ବି ଜାଣିନଥିଲି। ନା, ମୁଁ ବିଲକୁଲ ଜାଣିନଥିଲି କୋଉଠି ଘର। ତାପରେ ଦିନେ ଏମିତି କଥାବାର୍ତ୍ତା ହଉ ହଉ ତମେ ମୋତେ ପଚାରିଲ ନା ତମ ଘର ଭାଇ କୋଉଠି? ମୁଁ କହିଲି ମୁଁ ଆମ ଘର ବିଞ୍ଝାରପୁର, କିନ୍ତୁ ରହୁଛି ଝାରସୁଗୁଡ଼ାରେ। ତାପରେ ମୁଁ ବି ସେମିତି ପଚାରିଲି ତମ ଘର କୋଉଠି? ତମେ କାହିଁ ମୋତେ ବିଞ୍ଝାରପୁର କଥା ପଚାରୁଛ? ନାଇଁ, ଆମ ଘର ବା ବିଞ୍ଝାରପୁର ଏରିଆ। ତାପରେ ଏଇଭଳିଆ ଆମେ ଜାଣିଲୁ ଯେ ଉଭୟ ଯାକ, ଦି ଜଣ ଯାକ ଯାଜପୁରିଆ, ମାନେ ଫୁଲ ଟାଉଟରିଆ। ନା, ମାନେ କଥା କହିବାର ଅଛି, ମୁଁ ଏମିତି ସତରେ କହୁନି, ଏଇଟା କଥାରେ ଅଛି। ଯା ହଉ, ଏଇଭଳିଆ। ତାପରେ ତମ ପାଇଁ ଆଜି ମୁଁ ବହୁତ ଗୁଡ଼ାଏ ପ୍ଲାଟଫର୍ମ ବି ପାଇଛି, ମାନେ ଏଇ ଷ୍ଟୁଡିଓ SBR ମାଧ୍ୟମରୁ, କାହିଁକିନା ସବୁବେଳେ ମୁଁ ତାର ଗୋଟେ ସବସ୍କ୍ରାଇବର, ପ୍ଲସ୍ ସବୁବେଳେ ମୁଁ ସେଇ ଜଏନ୍ ବଟନରେ କ୍ଲିକ୍ କରିକି ମୁଁ ମନ୍ଥଲି 29 ରୁପିଜର ଯେଉଁ ଯାଉଛି, ତା ଦେହରେ ମୁଁ ଉପକୃତ ହେଉଛି। ମୋର କିଛି ଲସ୍ ହେଉନି। ମୁଁ ଦୁଇ ଚାରିଟା ଅଡ଼ିସନ୍ ହେଉଛି ଜାଣିପାରୁଛି, କୋଉଠି କାମ ଅଛି ଜାଣିପାରୁଛି। ସେତେବେଳେ ତ ବଢିଲାଣି। ଆଗରୁ ଯେତେବେଳେ ତମେ ଫାର୍ଷ୍ଟ ଟାଇମ ଜଏନ୍ ହେଇଥିଲ, ସେତେବେଳେ ଏତେ ନଥିଲା। ଏତେ ନଥିଲା। ଧୀରେ ଧୀରେ ବଢିଲାଣି। ଏବେ ବଢିଲାଣି। ଏବେ ତ ପର ଡେ ଆସୁଛି। ପର ଡେ, ହଁ, ପର ଡେ ଦିନକୁ ମିନିମମ୍ 4ଟା 5ଟା କାମ ପଡିଥିବ ଯାହା। ବେଳେ ପଡିବ, ଗୋଟେ ଦିନରେ ବି 3 4ଟା କାମ ବେଳେ ବେଳେ ପଡିବ। ପଡୁଛି। ତାପରେ ଅଲଗା ଏଜ ର ବି ପଡୁଛି। ଛୋଟ ବଡ ବଡ ସମସ୍ତଙ୍କ ପାଇଁ କାମ ପଡୁଛି। ଏବେ ଆଉ ଦିଟା ଅଡିସନ, ଆଗରୁ ଯେମିତି ଖାଲି ଅଲ ଓଡିଶା ଅଡିସନ ଥିଲା, ଏବେ ଦିଟା ଆଉ ଦିଟା ସେକ୍ସନ ଅଛି, ଜାଣିଛ? ସେଥିରେ ଦେଖିଛ ନା ଦେଖିନ? ଦେଖିଛି ଯେ ଏତେ ନଜର ନାହିଁ। ଆଗରୁ ଥିଲା ଖାଲି ଗୋଟେ 29 ଦେଇକି ଖାଲି ଅଲ ଓଡିଶାର ସମସ୍ତେ ସେଥିରେ ଅଡିସନ ଦେଇପାରିବେ। ଏବେ ଆଉ ଦିଟା ଅପସନ ଅଛି। ଗୋଟେ ଅଛି ସେଥିରେ ଲୋକାଲ ଆର୍ଟିଷ୍ଟ, ଧରକ କଟକ ଭୁବନେଶ୍ୱର ଯୋଉମାନେ, ତାଙ୍କ ପାଇଁ ପର୍ଟିକୁଲାର। ଧରକ ତମ ଘର ଏଠି, ତମେ ଝାରସୁଗୁଡାରେ ଅଛ, ସକାଳେ ଜଣେ ଧରକ କିଏ ଫୋନ କଲେ କି ଭାଇ ଗୋଟେ କାମ ଅଛି, 4ଟା ବେଳେ ଆସିକି ପହଞ୍ଚ, ତମେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବନି। ବଟ୍ କଟକ ଲୋକେସନ ହେଇଥିଲେ ପଟକିନି ପଳେଇ ଆସିବେ। ପର୍ଟିକୁଲାର ଲୋକାଲ ପିଲାଙ୍କ ପାଇଁ, ଲୋକାଲ ଆର୍ଟିଷ୍ଟଙ୍କ ପାଇଁ ସେଇଟା ମୁଁ ଖୋଲିଛି। ସେଇଟା ଅଛି 89 ଅଛି ମନ୍ଥଲି, ସେ 89 ଦେଇକି ଜଏନ୍ ହେବେ। ସେଇଥିରେ ଲୋକାଲ କାମ ଯାହା, serial, cinema, music video, short film, ଯେତିକି ଲୋକାଲ କାମ ତାଙ୍କ ପାଇଁ ସେଥିରେ ଆସିବ, ସେଥିରେ ସେ କାମ କରିବେ। ଆଉ ସେଥିରେ ଆଉ ଗୋଟେ ଭଲ ସୁବିଧା କ'ଣ, ଯେମିତି ଧରକ ତମେ କାହା ଥ୍ରୋରେ ଗଲ କାମ କରିବା ପାଇଁ, ତମର ଧରକ ସେଠି 1500 ଟଙ୍କା 2000 ଟଙ୍କା ଅଛି, ସେ ପଇସାରୁ ତମକୁ ଯିଏ ଡାକିଥିବ ସେ ପଇସା କିଛି ସିଏ ନେଇଯାଇଥିବ, ଏମିତି ହେଇଥିବ। କିନ୍ତୁ ଏଇ ଯୋଉ ଥ୍ରୋରେ, ଏଇ ଯୋଉ ଲୋକାଲ ଆର୍ଟିଷ୍ଟରେ ଯୋଉମାନେ ଯିବେ, ସେଥିରେ ତାଙ୍କ ପଇସା କେହି ନେବେନି। କାହିଁକି ନା ସେଇଟା ଡାଇରେକ୍ଟ ପଡ଼ିଥିବ କାହା ନମ୍ବର ନା ପ୍ରଡକ୍ସନ ମ୍ୟାନେଜର ନମ୍ବର ପଡ଼ିଥିବ, ବା ସେଥିରେ କିଏ ସେଇଠିକା ଲୋକଙ୍କର ନମ୍ବର, ଯାହାର କାମ ତାଙ୍କ ନମ୍ବର ପଡ଼ିଥିବ, ସେ ଡାଇରେକ୍ଟ ତାଙ୍କ ସହିତ କନେକ୍ଟ ହେଲେ। ମଝିରେ କିଏ ଭାଇ ମିଡିଆ ରହିଲାନି। ତାଙ୍କ ସହିତ କଥା ହେଲେ, ଫଟୋ ଭିଡ଼ିଓ ପକେଇଲେ, ଯଦି ସିଲେକ୍ଟ ହେଲେ ତାହେଲେ ପଇସା କଥା ହେଲେ, ତେଲ କଥା ହେଲେ, କେତେ ପଇସା କ'ଣ କ'ଣ, ଡାଇରେକ୍ଟ ସିଏ ଯୋଉ କାମ କରିସାରିଲା ପଇସା ନେଲେ। ସେ ପଇସା ମତେ ବି ସେ କେହି ଦେବାର ନାହିଁ, କାହାକୁ ଦେବାର ନାହିଁ। ସିଏ ଖାଲି ମାସକୁ ଗୋଟେ 89 ରୁପିଜ ଦେଲେ, ଯୋଉଥିରେ ତାଙ୍କ ଇନଫର୍ମେସନ ଆସିଲା, ଯଦି କାମ ପାଇଲେ ଯାଇ କାମ କଲେ। ତ ସେଥିରେ ତାଙ୍କ ପଇସା ବୁଡ଼ିବାର ନାହିଁ, ତାଙ୍କ ପଇସା କିଏ ନେବାର ନାହିଁ। ଏଇଥିପାଇଁ ପର୍ଟିକୁଲାର ବନା ହେଲା। ଏଇଟା ପର୍ଟିକୁଲାର ଲୋକାଲ ପାଇଁ ବନା ହେଇଛି। ଏଇଟା ଗୋଟେ ବନା ହେଇଛି। ଆଉ ଗୋଟେ ବନା ହେଇଛି କ'ଣ ପାଇଁ? ଆଉ ଗୋଟେ ଅଛି ରେକର୍ଡେଡ କ୍ଲାସ ଗୋଟେ ଅଛି ସେଥିରେ। ରେକର୍ଡେଡ କ୍ଲାସ, ଯେମିତି ଷ୍ଟୁଡିଓ ତମେ ଜାଣିଥିବ ଲାଇଭ କ୍ଲାସେସ୍ ହୁଏ, ଅନଲାଇନ ଲାଇଭ କ୍ଲାସ ହଉଛି। ଯୋଉମାନେ ଭୁବନେଶ୍ୱର ଅଛନ୍ତି ସେମାନେ ଆସିକି ଆମ ସହିତ ନାଟକ କରୁଛନ୍ତି, ବା କଣ୍ଟିନ୍ୟୁ ଆମ ସହିତ ଯାହା ଯାହା ଅଫଲାଇନ କାମ ହଉଛି କରୁଛନ୍ତି। ବହୁତ ଜଣ ଦୂରରେ ଅଛନ୍ତି, ଧରକ ସମ୍ବଲପୁର ହେଲା, ଯାଜପୁର ହେଲା, ସେମାନେ ତ ଆସିପାରିବେନି। ଯେମିତି ଝିଅ ଆମର ପଢିବ ବୋଲି, ତ ସିଏ ତ ସେଠିକି ଯାଇପାରିବନି, ଅନଲାଇନରେ ଜଏନ୍ ହବ ଲାଇଭ କ୍ଲାସରେ। ଲାଇଭ କ୍ଲାସ ମାନେ ଡାଇରେକ୍ଟ ମୋ ସହିତ ଡାଇରେକ୍ଟ କଥା ହେଇପାରିବ, ବା ଯିଏ ଟିଚର ଥିବ ତାଙ୍କ ସହିତ ଡାଇରେକ୍ଟ ଲାଇଭରେ କଥା ହେଇପାରିବ। ବଟ୍ ଆହୁରି ବହୁତ ଜଣ ଅଛନ୍ତି ଯୋଉମାନେ ଲାଇଭରେ ଜଏନ୍ ହେଇପାରିବେନି। ଆମର ରବିବାର କ୍ଲାସ, ବହୁତ ଜଣ ଡକ୍ଟର ଅଛନ୍ତି, ବହୁତ ଜଣ ଅଲଗା ପ୍ରଫେସନ ଅଛନ୍ତି, କିଛି ଜଣ ଓକିଲ ଅଛନ୍ତି, ସେମାନେ ଟାଇମରେ ଜଏନ୍ ହେବେନି। ତାଙ୍କୁ ଦରକାର ରେକର୍ଡେଡ୍ କ୍ଲାସ୍। ତ ସେଇଥିରେ ଗୋଟେ ବନା ହେଇଛି ଷ୍ଟୁଡିଓ ଏସ୍ପିର। ସେଇଟା ମାସକୁ ଅଛି 299 ଟଙ୍କା। ମାସକୁ 299 ଟଙ୍କା ଦେଇକି ସେଥିରେ ଜଏନ୍ ହେବେ। ତାଙ୍କ ରବିବାର ରବିବାର ଗୋଟେ କ୍ଲାସ୍ର ଭିଡ଼ିଓ ତାଙ୍କୁ ପଳେଇବ। ସେ ଭିଡ଼ିଓରେ ପାଖାପାଖି ଅଧ ଘଣ୍ଟାରୁ ଘଣ୍ଟାର ଭିଡ଼ିଓ ଥିବ, ଷ୍ଟେପ୍ ବାଇ ଷ୍ଟେପ୍ ବେସିକ୍ ପୁରା ଭଏସ୍, ବଡି, ମାଇଣ୍ଡ, ନୂଆ ନୂଆ କ୍ୟାରେକ୍ଟର କେମିତି କରିବେ, observation, imagination, story telling, script reading, କେମିତି ଇମ୍ପ୍ରୋଭାଇଜ୍ କରିବେ, କେମିତି କ୍ୟାରେକ୍ଟରାଇଜେସନ୍ କରିବେ, ଏଇ ସବୁ କଥା ଗୋଟେ ପରେ ଗୋଟେ ତାଙ୍କୁ ଭିଡ଼ିଓ ଆକାରରେ ରବିବାର ରବିବାର ତାଙ୍କ କତିକି ପଳେଇବ। ସେମାନେ ବେସିକ୍ କାମ ଜାଣିବେ। ତା ସହିତ 299 ଦେଇକି ତ କାମ ଶିଖିଲେ, ବାକି ତା ଆର ଦିଟା ଯୋଉଟା ଅଛି ତାଙ୍କୁ ସେଇଟା ଫ୍ରିରେ ମିଳିଯିବ। ଆଚ୍ଛା। ମାନେ କାମ ଶିଖିବା ସହିତ କାମ ବି ପାଇଗଲେ। ଏଇ ଜିନିଷଟା ଏବେ ବନା ହେଇଛି, ଏଇଟା ଆଗରୁ ନଥିଲା। ବଢିଆ ଜିନିଷ, ବଢିଆ ଜିନିଷ। ଆଉ ମୁଁ ବି ସମସ୍ତଙ୍କୁ କହୁଛି, ଦୟାକରି ଏସବୁ ଜିନିଷର ଲାଭ ଉଠାନ୍ତୁ, କାହିଁକିନା ଆମ ବେଳେ ସେଭଳିଆ କିଛି ସୁବିଧା ନଥିଲା। ମୁଁ ତ, ତମେ ତ ବହୁତ ମୋଠାରୁ ସିନିୟର ଭାଇ। ମୁଁ ଯେତେବେଳେ ଆସିଲି ସେତେବେଳେ କିଛି ନଥିଲା। ବହୁତ ମୋ ହଇରାଣ ହେଇଛି, ବହୁତ ପଇସା ନଷ୍ଟ ହେଇଛି। ପଇସା ନଷ୍ଟ ହେଇଛି, ସମୟ ନଷ୍ଟ ହେଇଛି, ଆଉ ଲୋକ ବି ସମୟ, ସବୁଠାରୁ ମେନ୍ ହଉଛି ସମୟ। ଆଉ ଲୋକ ବି ଠକି ଦେଇଛନ୍ତି। ବହୁତ ଠକିଛନ୍ତି। ତେଣୁ ବର୍ତ୍ତମାନ ଯୋଉ ସବୁ ସୁବିଧା ଆମକୁ ଷ୍ଟୁଡିଓ SBR ଦଉଛି, ସମସ୍ତଙ୍କୁ ଅନୁରୋଧ ତାର ଫାଇଦା ଉଠାନ୍ତୁ। କଣ ଟଙ୍କା 200-300 କଥା, ତେଣୁ ଟଙ୍କା 200-300କୁ ଦେଖିବେ ଯଦି, ଆପଣଙ୍କ ଲାଇଫରେ ଆପଣ କିଛି କରିପାରିବେନି। ଏବେ ଆଉ ଗୋଟେ କଥା କି ଟ୍ରେନିଂ କାହିଁକି ଦରକାର? ଏଇ ଯୋଉ ବି ହଉ, 299 ହଉ, ସେ 1000 ହଉ, 10,000 ଯୋଉ, 50,000 ଯୋଉ, ଶିଖିବା କାହିଁକି ଦରକାର? କୋଉଠି ବି ହଉ ଶିଖିବାଟା କାହିଁକି ଦରକାର? କାହିଁକି ତମକୁ ଲାଗୁଛି କି ଶିଖିବା କାହିଁକି ଦରକାର ଏ ପର୍ଟିକୁଲାର ଏଇ ଲାଇନରେ? ଶିଖିବା କାହିଁକି ଦରକାର କହିଲେ ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ଜଣେ ଡାକ୍ତର ହଉଛି କେମିତି? ତା ମନକୁ କଣ ଡାକ୍ତର ହେଇଯାଉଛି? ପାଠଟା ପଢୁଛି, ତାପରେ ଯାଇକି ପ୍ରାକ୍ଟିକାଲ କରୁଛି, ତାପରେ ଯାଇକି ସେ ଡାକ୍ତର ହଉଛି। ତ ସେଇଭଳିଆ ଆମେ ଯଦି ଅଭିନୟ କରିବାକୁ ଯିବା କ୍ୟାମେରା ସାମ୍ନାକୁ ଯାଇକି ଆମେ ବଲବଲିକିନି ଏମିତି ଅନେଇଥିବା, ଆମର କ'ଣ ସେଠି କ'ଣ ଆମକୁ ଡାଇରେକ୍ଟର କହିଛନ୍ତି, କ'ଣ କରାଯିବ, କ'ଣ ପାଇଁ ଆମେ ଯାଇଛୁ, ଯଦି ସେ ଜିନିଷ କରି ନ ପାରିବା ତାହେଲେ କ'ଣ ଲାଭ? ତେଣୁ ସେ ଜିନିଷ ଜାଣିବା ପାଇଁ ହେଲେ ଆମକୁ ଶିଖିବାକୁ ପଡ଼ିବ। ଫାଷ୍ଟ କଥା ହେଲା ଆମକୁ ଶିଖିବା। ତେଣୁ ଆମକୁ ଶିଖିବା ପାଇଁ ପ୍ଲାଟଫର୍ମ ବହୁତ ଗୁଡ଼ାଏ ଅଛି, କୋଉଠି ଆମକୁ ଯାଇକି ସମୟ ଦେବାକୁ ପଡ଼ିବ। ହଁ, ଯୋଉଠି ଆଗେ ପ୍ରାୟ ଟାଇମରେ ମୁଁ କହେ, ତମେ ଆଗେ ଖୋଜ ତମ ଆଖପାଖରେ କୋଉଠି ଅଛି। ଯୋଉଠି ତମେ ରହୁଛ ତମ ଆଖପାଖରେ କୋଉଠି ଅଛି ଜଏନ୍ ହୁଅ। ଯଦି ନାହିଁ, ଦେନ୍ ଷ୍ଟୁଡିଓରେ ଜଏନ୍ ହୁଅ। ତାହେଲେ ଆମେ ଅନଲାଇନରେ ଜଏନ୍ ହେଇପାରିବା, କାହିଁକିନା ସମସ୍ତେ ତ ଭୁବନେଶ୍ୱର ନାହାନ୍ତି ଆସିକି ମୋ ସହିତ ନାଟକ କରିବେ। କିଏ କିଏ ଅଲ୍ ଓଭର ଓଡ଼ିଶାରେ କୋଉଠି କୋଉଠି କିଏ କିଏ ଅଛନ୍ତି, ତ ସେମାନେ ତାଙ୍କ ଆଖପାଖରେ ନାଟକ ଅଛି। ତ ସେଇଥିପାଇଁ ଅଲ୍ ଓଡ଼ିଶା ଯୋଉ ନାଟ୍ୟ ସଂଘ ଅଛି, ଗୋଟେ କଳିଙ୍ଗ ନାଟ୍ୟ ସଂଘ ଅଛି ଯଦି ଶୁଣିଥିବ, ସେ ଟିମ୍ ଅଣ୍ଡରରେ, ସେ ସଂସ୍ଥା ଅଣ୍ଡରରେ ଅଲ୍ ଓଭର ଓଡ଼ିଶାର ଯେତେ ସବୁ ନାଟକ ସଂସ୍ଥା ଜଡ଼ିତ ଅଛନ୍ତି, ତାଙ୍କ ସହିତ ମୁଁ କାମ କରୁଛି। ଧରକ ସମ୍ବଲପୁରରେ ଜଣେ ଅଛି, ସିଏ ଚାହିଁବ ନାଟକ କରିବା ପାଇଁ, ତାଙ୍କୁ ମୁଁ ତାଙ୍କ ଟିମ୍ ବିଷୟରେ ଜଣେଇଦିଏ। ଧର ଝାରସୁଗୁଡ଼ାରେ ଜଣେ ପିଲା, ସିଏ କହିଲା ମୁଁ ନାଟକ କରିବା ପାଇଁ ଚାହୁଁଛି, ମୁଁ ତାଙ୍କୁ ଜଣେଇଦେବି ମିରର ଥିଏଟର ଗୋଟେ କିଏ ଅଛି, ସେଇଠି ଯାଇକି ତମେ ଜଏନ୍ କର। ଏ ସୁବିଧା ଷ୍ଟୁଡିଓ ତରଫରୁ କରାଯାଏ। କିଛି ଡାଇରେକ୍ଟରଙ୍କୁ ତାଙ୍କର ଦରକାର ଥିବ କି ଆମ ଏରିଆରେ ପିଲା ଆମର ଦରକାର, ମୁଁ ତାଙ୍କୁ ପିଲା ବି ତାଙ୍କ ଏରିଆରେ ଯୋଗେଇ ଦିଏ। ଇଭିନ୍ ସମ୍ବଲପୁରରେ ଜଣେ ଜଣେ ଡାଇରେକ୍ଟର ଅଛନ୍ତି, ତାଙ୍କୁ ସମ୍ବଲପୁରୀ ପିଲା ସେଠି ତାଙ୍କ ନାଟକକୁ ଯୋଡ଼ା କୁହାଯାଇଛି। ବହୁତ ସାରା ଷ୍ଟୁଡିଓ ହେଲାଣି, ହେଇଗଲାଣି, ବହୁତ ଦିନ ହେଇଗଲାଣି। ଦେଖୁଛି। ତ ସମସ୍ତେ ରାଉରକେଲା, ସମ୍ବଲପୁର ସବୁ ଜାଗାର ଇନଫର୍ମେସନ ଷ୍ଟୁଡିଓ SBR ରୁ ହିଁ ମିଳୁଛି। ମୁଁ ବି ଏଇଟା ଜାଣିପାରୁଛି। ଏବେ ଏଇ ଜିନିଷଟା ବି ଏବେ ହେଇଛି, ନୂଆ ଆଡ୍ ହେଇଛି କି ଅଲ୍ ଓଭର ଓଡିଶାରେ କୋଉ ଦିନ ନାଟକ ହଉଛି। ମୁଁ ହ୍ୱାଟ୍ସଆପ ଷ୍ଟାଟସରେ ବି ପଡୁଛି, ମୁଁ ଷ୍ଟୁଡିଓ ଚ୍ୟାନେଲରେ ବି ପକେଇ ଦଉଛି, କମ୍ୟୁନିଟିରେ ପକେଇ ଦଉଛି କି ଏଇ ନାଟକ ଅଛି। ଆଜି ବି 3ଟା ନାଟକ। ନାଇଁ, ମୁଁ ଦେଖୁଛି। ଆଜି ବି କୋଉଠି 3ଟା ନାଟକ ଥିବ, ପ୍ରାୟ ଏଇଗୁଡ଼ା ସବୁ ପଡୁଛି। ତା ଦ୍ୱାରା ପିଲାମାନେ ଜାଣିବା ଦରକାର କି ନାଟକ କରିବା ଦରକାର, ନାଟକ ଶିଖିବା ଦରକାର, ହେଲେ ଯାଇକି ଏ ଲାଇନକୁ ଆସିବ। ଅଭିନୟ କରିବାକୁ ଯିବି, ଅଭିନୟ ନ ଶିଖିଲେ ଜାଣିବି କେମିତି, କରିବି କଣ କାହାକୁ? ତ ଆମେ ତାପରେ ଆମେ ଯୋଉଠିକି ଯିବା କାମ କରିବାକୁ, ସେମାନେ ଆମକୁ ପଇସା ଦେବେ, ଆମେ ତ ମାଗଣା କରିକି ଆସିବାନି। ତେଣୁକରି ଯଦି ଆମେ ସିଏ ଆମକୁ ପଇସା ଦେବେ, କାହିଁକି ଦେବେ? ଆମ ପାଖରେ ସେ ଜିନିଷଟା ଥିବ ବେଳେ ଆମେ ତାଙ୍କୁ ଦେଇପାରିବା ବୋଲି ସେ ଆମକୁ ପଇସା ଦେବେ ଇନ୍ ରିଟର୍ନ। ଆଉ ଯଦି ଆମେ ତାଙ୍କୁ ସେ ଜିନିଷ ଦେଇପାରିବାନି, ସେ ଯାହା ଚାହୁଁଥିବେ, ତାହେଲେ ଆମକୁ ସେ ନେଇ କ'ଣ କରିବେ? ତେଣୁକରି ଆମକୁ ପ୍ରଥମେ କାମ ଶିଖିବାର ଅଛି। କାମ ମାନେ କ'ଣ? ମୁଁ ଅଭିନୟ କରୁଛି ମାନେ ଅଭିନୟ ଶିଖିବା, ଗୀତ ଗାଇ ମାନେ ଗୀତ ବି ଗାଇ ଶିଖିବାର ଅଛି, ବାଜା ତବଲା ବଜାଏ କି ହାରମୋନିୟମ ବଜାଏ କି କିଛି ବି ବଜାଏ, ତାକୁ ଯଦି ବଜେଇବାର ଅଛି ମୋତେ ଶିଖିବାର ଅଛି ଆଗ, ନ ଶିଖିଲେ ତ ମୁଁ ବଜେଇ ପାରିବିନି ନା। ତେଣୁ ପ୍ରଥମେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶିଖନ୍ତୁ ଭଲ ଭାବରେ। ସମସ୍ତେ ଶିଖିବା ଦରକାର। ବଟ୍ ଏବେ ବହୁତ ସାରା ପିଲା ସେମାନେ ଏବେ ଧରକ ଫୋନ୍ ହେଇଗଲା, ସମସ୍ତଙ୍କ ସୋସିଆଲ ମିଡ଼ିଆ ଅଛି ସମସ୍ତଙ୍କ ପାଖରେ, ସମସ୍ତେ ସ୍କୁଲ କଲେଜରେ ମୁଁ ଆକ୍ଟିଂ କରୁଛି, ମୁଁ ଆକ୍ଟିଂ କରିଦିଏ। ବଟ୍ ସେମାନେ କୁହନ୍ତି ମୋ ଶିଖିବା କ'ଣ ଦରକାର, ମୁଁ ସ୍କୁଲ କଲେଜରେ ତ ମୁଁ ଡ୍ରାମା କରୁଛି, ସ୍କୁଲରେ ମୁଁ ଆକ୍ଟିଂ କରୁଛି, ମୁଁ ଟିକଟକ୍ କରୁଥିଲି ଆଗରୁ, ଏବେ ରିଲ୍ସ କରୁଛି, ମୋତେ ଆକ୍ଟିଂ ଶିଖିବା କ'ଣ ଦରକାର? ତାଙ୍କୁ ତମେ କ'ଣ କହିବ? ରିଲ୍ସ ଅଲଗା ଆଉ କ୍ୟାମେରା ସାମ୍ନାରେ କାମ କରିବା ଅଲଗା, ମାନେ ବାଇ ପ୍ରଫେସନ୍। କାହିଁକିନା ରିଲ୍ସ ତ ଅନେକ ଲୋକ କରୁଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ଆସିକି 2-4 ଜଣ କାହିଁକି ଆସୁଛନ୍ତି? ତେଣୁ ତା ଦେହରେ ବହୁତ ତଫାତ ଅଛି। ସେ ତଫାତଟାକୁ ଜାଣିବ କେତେବେଳେ? ଯେତେବେଳେ ଅଭିନୟ ଶିଖିବାକୁ ଯିବେ, ଯେଉଁଠି ଥିଏଟର କରନ୍ତୁ, ଯାହା କରନ୍ତୁ, ବା ଯେତେବେଳେ ଆପଣ ରିଏଲି ମାନେ କୌଣସି ଫିଲ୍ମ ହଉ, ଟିଭି ସିରିଏଲ୍ ହଉ, ଯେତେବେଳେ ଯିବେ ଅଭିନୟ କରିବାକୁ, ସେତେବେଳେ ଜାଣିପାରିବେ ରିଲ୍ସ କ'ଣ ଆଉ ଅଭିନୟ କ'ଣ ଏଇ ଲାଇନ୍। ତେଣୁ ରିଲ୍ସଟା ଅଲଗା, ଇଏ ଅଲଗା। ତେଣୁ ରିଲ୍ସ କରୁଥିବା ଲୋକ ସବୁବେଳେ ଯାଇକି ଅଭିନୟ କରିପାରିବନି। ଆଉ କାହିଁକିନା ମୁଁ ଅଭିନୟ ଦେଖିଛି, ବହୁତ ସାରା ପିଲାଙ୍କୁ ମୁଁ ଡକାଏ, ସେମାନଙ୍କର ପ୍ୟାରେଣ୍ଟସ୍ ବା ସେମାନେ ମତେ କଣ୍ଟାକ୍ଟ କରିଥିବେ, "ଭାଇ, ମୁଁ ଆକ୍ଟିଂ ଶିଖିଛି।" ଡାଇରେକ୍ଟ ସେ କହିବେ, "ଭାଇ, ମୁଁ ଆକ୍ଟିଂ ଶିଖିଛି, କୋଉଠି ଆକ୍ଟିଂ କରିବି? ଅଡିସନ କୋଉଠି ବାହାରୁଛି କୁହ ମତେ, ଅଡିସନ ମୁଁ ଦେବି ଡାଇରେକ୍ଟ।" ତ ସେମାନଙ୍କୁ ପଠାହବ। ଗୋଟେ ପିଲାକୁ ମୁଁ ପଠେଇଲି, ବହୁତ ଗୋଟେ ନୁହଁ, ବହୁତ ସାରା ପିଲାଙ୍କୁ ପଠେଇଲିନି। ସେମାନେ ଯାଇଥିବେ, ଗୋଟେ ଲଙ୍ଗ ଡାଇଲଗ ଥିବ, ପାଟିରୁ କଥା ବାହାରୁନଥିବ। ଦେଖିଲା ତାଙ୍କ ରିଲ୍ସରେ ମିଲିୟନ ଫଲୋଅର। ମୁଁ ତ ଏତେ ବର୍ଷ ହେଲାଣି million ମୁଁ views। ତ ଏତେ ବର୍ଷ ହେଲାଣି ନାଟକ କରି କରି ମୋର ବି ଏବେ ବି ଭୁଲ ହଉଛି, ତେଣୁକରି। ଭୁଲ ତ ହବ, ଭୁଲ ହବ, ସେଥିରେ କିଛି ନାହିଁ। କାମ କଲେ ଧୀରେ ଧୀରେ ଇଏ କ୍ଲାରିଟି ଆସିବ। ଇଏ କଣ୍ଟିନ୍ୟୁ ଚାଲିଥିବ। ଯିଏ 50 ବର୍ଷ କାମ କଲେଣି, ତାଙ୍କର ବି ଭୁଲ ହଉଛି। ସିଏ ଧୀରେ ଧୀରେ, କାହିଁକିନା ଯୋଉ କାମଟା ଆଜି କଲି, କାଲି ଆଉ ଗୋଟେ କାମ ହବ ନା। ହଁ ହଁ ଏଇ କାମଟା ସେଇଟା ହବନି, ସେଇଟା ଅଲଗା, ସେଇଟା ଅଲଗା, ତା ସମସ୍ତଙ୍କ preparation ଅଲଗା। ଚିନ୍ତାଧାରା ଅଲଗା ନା। ଚିନ୍ତାଧାରା ଗୋଟିଏ ନୁହେଁ। ମୋ ଚିନ୍ତାଧାରା ଯାହା, ସତ୍ୟ ଚିନ୍ତାଧାରା ସେଇଆ ହେଇନଥିବ। ତେଣୁ ଚିନ୍ତାଧାରାକୁ ନେଇକି ଆମକୁ କାମ କରିବାର ଅଛି। ଏଇଟା ହଉଛି ଫାଷ୍ଟ ଜିନିଷ। ତାଙ୍କ ଚିନ୍ତା, ମୁଁ ଯାଇଥିଲି ଏବେ ଯୋଉ ଫିଲ୍ମ କଲି, ସେଠି ଦେଖିଲି ନା ତାଙ୍କର ବଢିଆ ଅଛି। କିନ୍ତୁ ଅଲଗା ଜାଗାରେ ତା ଆଗରୁ କାମ କରୁଛି, ସିଏ ଅଲଗା ଧରଣର କାମ। ଏ କଥା ଜାଣିବା ଦରକାର, ସବୁ ଜାଗାରେ ଆମକୁ ସବୁ ସେମ ଜିନିଷ ମିଳିବନି। ମିଳିବନି। କୋଉଠି କିଏ ମାନେ ମୁଁ ଦେଖିଛି, ସିରିଏଲରେ କ'ଣ ହୁଏ ନା, ଡାଇଲଗ ଦେଇଦେବେ ଆଉ ଠିଆ କରିଦେବେ, କୁହ ଡାଇଲଗ, ବାସ୍ କହିଦେଲେ, ହଁ ଓକେ। କିନ୍ତୁ ନା, କିନ୍ତୁ ଫିଲ୍ମ ତାଠୁ ପୁରାପୁରି ଭିନ୍ନ ଧରଣର। ଯୋଉ ଜିନିଷଟା ଏଇଠୁ ଛୁଞ୍ଚିଟେ ଉଠେଇକି ସେଇଠି ଥୋଇବାର ଅଛି, ତେଣୁ ସେଇ ଛୁଞ୍ଚିଟା ଉଠେଇକି ଥୋଇବାଟା, ସେଇଟା ରିଏଲି ପୁରା ମାନେ ଏଇଟା ସତ ଘଟଣାଟେ ଘଟୁଛି ଭଳିଆ ତାଙ୍କୁ ଲାଗିବା କଥା। ରିଏଲିଷ୍ଟିକ। Realistic, ହଁ। ୱାର୍କସପ ତମେ କଲ। ବାସ୍। ଯୋଉ ସିନେମା କରିଥିଲ, ଯାଇକି ରିଡିଂ କଲ, Reading workshop କଲୁ, ହଁ। ତାକୁ ଡେଭଲପ କଲ ସେଇ କ୍ୟାରେକ୍ଟର, ତାପରେ ଯାଇକି ସୁଟ୍ ହେଲା। ଏଇଟା ଓନ୍ଲି ସିନେମାରେ ହିଁ ସମ୍ଭବ, କାହିଁକିନା ସିରିଏଲରେ ସମୟ ନାହିଁ। କାହିଁକିନା ତାଙ୍କର ସେଇଦିନ ହବ, ସେଇଦିନ ବାଜିବ, ହେଲେ ବାଜିବ, ଏମିତି ଗୋଟେ କହନ୍ତି। ମୁଁ ଯେତେବେଳେ ସିରିଏଲ କରୁଥିଲି, ଯେତେବେଳେ ଦେଖିଲି ଏଇଭଳିଆ ସବୁ ହୁଏ, ବେଳେ ବେଳେ ସଞ୍ଜ 6ଟାରେ ଲୋକ ଦେଖିବେ, 4ଟା ପର୍ଯ୍ୟନ୍ତ ସୁଟିଂ ସରିନଥିବ। ହୁଁ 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 4ଟାରେ ସରିକି ସେଇଦିନ ଏଡିଟ୍ ହବ, ସେଇଦିନ ବାଜିବ ସାଙ୍ଗେ ସାଙ୍ଗେ। ଏମିତି ବି ହେଇଛି ବହୁତ ଥର ବା ଏମିତି କଣ୍ଟିନ୍ୟୁ ହୁଏ। ଓକେ, ବହୁତ ବଢିଆ। ଆଗକୁ ବଢିଆ ବଢିଆ କାମ କର, ଭଲ ଭଲ କାମ କର। ନୂଆ ପିଲାଙ୍କୁ କଣ କହିବା ପାଇଁ ଚାହୁଁଛ? ଆଉ ଯୋଉମାନେ ଆସୁଛନ୍ତି, ଧରକ ବହୁତ ସାରା ପିଲା ଏ ଭିଡିଓ ଦେଖିବେ, ବହୁତ ଜଣ ନୂଆ ପିଲାଙ୍କୁ କଣ କହିବା ପାଇଁ ଚାହୁଁଛ ମେସେଜ ଗୋଟେ? ତାପରେ ଆମେ ଏଣ୍ଡ କରିବା। ମେସେଜ କହିଲେ ଏତିକି, ଯୋଉମାନେ ଆସୁଛନ୍ତି ସେମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ମାନେ ମୋ ଆଡୁ ଏବଂ ଷ୍ଟୁଡିଓ SB ଆଡୁ ସବୁବେଳେ ସ୍ୱାଗତ। କିନ୍ତୁ କାମ ଶିଖନ୍ତୁ, ପ୍ରପର ୱେରେ କାମ ଶିଖନ୍ତୁ। ମୁଁ ଏଇଆ କହୁନି ଯେ ଖାଲି ଷ୍ଟୁଡିଓ SBR ମେମ୍ବରଟେ ହେଇକି ଶିଖନ୍ତୁ, ନାଇଁ। ଆପଣଙ୍କ ଆଖପାଖରେ ଯୋଉଠି ଅଛି ସେଠୁ ଶିଖନ୍ତୁ। ନଚେତ୍ ଯଦି ଆପଣଙ୍କୁ ଅଧିକ କିଛି ଜାଣିବାର ଅଛି, ତାହେଲେ ବି ଷ୍ଟୁଡିଓ SBR ରେ ଆସନ୍ତୁ, ଜଏନ୍ କରନ୍ତୁ। ଆଉ ଷ୍ଟୁଡିଓ SBR ମାଧ୍ୟମରେ ହିଁ ଆପଣ ଯଦି ଜଏନ୍ କରିଥିବେ, ନିଶ୍ଚିତ ଭାବରେ ଆପଣ ଆଗକୁ କାମ ବି ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଆଉ କାମ ଶିଖନ୍ତୁ, ଭଲ ଭାବରେ କାମ ଶିଖନ୍ତୁ। ଆପଣଙ୍କର ପାଖ ଅଞ୍ଚଳରେ ଯୋଉଠି ବି ନାଟ୍ୟ ଅନୁଷ୍ଠାନ ଅଛି, ସେଠି ଯୋଗଦାନ ଦିଅନ୍ତୁ, ସେଠି କାମ ଶିଖନ୍ତୁ। ନହେଲେ ଆମର ତା ପାଇଁ ଆମର ଷ୍ଟୁଡିଓ SBR ସବୁବେଳେ ଆପଣମାନଙ୍କର ରାସ୍ତା ଖୋଲା କରା ହେଇକି ରଖା ହେଇଛି। ସେଥିରେ ଆପଣ ଆସିକି ଜଏନ୍ କରନ୍ତୁ। ଷ୍ଟୁଡିଓ SBR କୁ ଲାଇକ୍, ସବସ୍କ୍ରାଇବ୍ ଆଉ ସବୁବେଳେ ସେୟାର କର ଯୋଉ ଯୋଉ share କାମ କରନ୍ତୁ। ଆସୁଛି, କାହିଁକିନା ସେୟାର କରିବା ଦରକାର। ଧରକ ବହୁତ ସାରା ପିଲା ଅଛନ୍ତି, ସମସ୍ତେ ଷ୍ଟୁଡିଓ ସବୁ ଜାଣିନାହାନ୍ତି ନା। ନା। ତ ଧୀରେ ଧୀରେ ଆପଣ ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବ, ନୂଆ ପିଲାଙ୍କ ପାଖରେ ପହଞ୍ଚିବ ନା, ଦେଖିବେ, ଜାଣିବେ କି ଏଇଭଳିଆ ଜଣେ ଅର୍ଗାନାଇଜେସନ ଗୋଟେ ଅଛି, ଯୋଉଠି ଆମକୁ ହେଲ୍ପ ହଉଛି, ବହୁତ କାମ ମିଳୁଛି, କାମ ଶିଖିବାକୁ ମିଳୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ଘରକୁ ଆସିଛୁ ଆମେ ଆଜି। ଲାଇଭରେ ଆମେ କଥା ହେଇଥିଲେ, ସଡନ ପ୍ଲାନ୍ ହେଲା ଲାଇଭରେ ହେଲା। "ସତ୍ୟ କୋଉଠି ଅଛି?" ନା, ମୁଁ କହିଲି ମୁଁ ଘରକୁ ଯିବି ଆଉ ରାସ୍ତାରେ ଗଲା ଦେଖା ହେଇଯିବା। ବଢିଆ। ଓକେ। ଠିକ, ଧନ୍ୟବାଦ। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।